ଆଜିରେ ଆମେ ଜାଣିଲେ ଗୋଟେ ଡାଇବେଟିସ୍ ପେସେଣ୍ଟ ନିଜର ଡାଏଟ୍ ଚାର୍ଟ କେମିତି ବନେଇ ପାରିବ। ଯଦି ଆପଣ ସେ ଭିଡିଓଟା ଦେଖିନାହାନ୍ତି ତ ମୁଁ ଉପରେ ଲିଙ୍କ ଦେଉଛି କି ସେ ଲିଙ୍କକୁ କ୍ଲିକ୍ କରିକି ଦେଖିପାରିବେ। ଏବେ ଜାଣିବା ଡାଇବେଟିସ୍ ପେସେଣ୍ଟ କେଉଁ କେଉଁ ଜିନିଷ ଆରାମସେ ଖାଇପାରିବେ, ବିନା ଚିନ୍ତାରେ ଖାଇପାରିବେ, ଯେଉଁଟା ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଫୁଡ଼, ଆଉ ଯେଉଁଥିରେ ଆପଣଙ୍କର ସୁଗର ବହୁତ ଜଲ୍ଦି ସେ ବଢ଼ିବ ନାହିଁ। ତ ଆସନ୍ତୁ ଗୋଟେ ପରେ ଗୋଟେ ସବୁ ଜିନିଷ ବିଷୟରେ ଜାଣିବା। ଆମେ ଓଡ଼ିଶାରେ ବେଶୀ ଭାତ ଖାଉ, ତ ପ୍ରାୟ ଡାଇବେଟିସ୍ ପେସେଣ୍ଟ ଭାତ ବେଶୀ ଖାଆନ୍ତି। ତ ସେମାନେ ପଚାରନ୍ତି, ଆଜ୍ଞା ଆମେ ଭାତ ଖାଇପାରିବୁ କି ନାହିଁ? ତ ଜାଣନ୍ତୁ, ଯଦି ଆପଣ ଖାଇପାରିବେ ଉଷ୍ଣା ଭାତ କିମ୍ବା ଯାହାକୁ ପାର୍ ବଏଲ୍ଡ ରାଇସ୍ କୁହନ୍ତି ସେଇଟା ଖାଆନ୍ତୁ। ଯଦି ଆପଣ ପାରୁଛନ୍ତି ବ୍ରାଉନ୍ ରାଇସ୍ ଖାଇଲେ ଆହୁରି ଭଲ। ଭାତଟାକୁ ଆଜି ଫ୍ରିଜ୍ରେ ରଖିକି ଥଣ୍ଡା କରିକି କାଲି ଖାଇଲେ ଆହୁରି ଭଲ। ତା'ର ଗ୍ଲାଇସେମିକ୍ ଇଣ୍ଡେକ୍ସ ବହୁତ ବେଶୀ କମିଯାଏ ଏବଂ ଆପଣଙ୍କର ସୁଗର ବହୁତ ବେଶୀ ବଢ଼େ ନାହିଁ। ରୁଟି ଯେମିତି ଆପଣ ଖାଉଛନ୍ତି ଆପଣ ଖାଆନ୍ତୁ, କିନ୍ତୁ ମଇଦା ସୁଜି ଏସବୁ ଜିନିଷ ଆଭଏଡ଼ କରନ୍ତୁ। ଆପଣ ଗହମ ରୁଟି ଖାଆନ୍ତୁ, ଯଦି ଖାଇପାରିବେ ରାଗିର ରୁଟି ଖାଆନ୍ତୁ କିମ୍ବା ମିଲେଟ୍ର ରୁଟି ଖାଆନ୍ତୁ, ଆହୁରି ଭଲ ହେବ। ଯଦି ମାର୍କେଟରୁ ବ୍ରେଡ୍ କିଣିକି ଆଣିକି ଖାଉଛନ୍ତି ତାହେଲେ ବ୍ରାଉନ୍ ବ୍ରେଡ୍ ଖାଆନ୍ତୁ, ହ୍ୱାଇଟ୍ ବ୍ରେଡ୍ ଜାଗାରେ, ସେଇଟା ଆହୁରି ଭଲ। ଆପଣ ସବଜି କ'ଣ କ'ଣ ଖାଇପାରିବେ? ତ ଯେଉଁ ସବଜି ମିଠା ନୁହଁ ସେସବୁ ଖାଇପାରିବେ। ଯେମିତି ସବୁଠାରୁ ଭଲ ହେଉଛି ଶାଗ ଗୁଡ଼ା, ଆପଣ ସଜନା ଶାଗ, ପାଲକ ହେଇଗଲା, ଆପଣ ମେଥିର ଶାଗ ଖାଇପାରିବେ, ସଜନା ପତ୍ର ବି ଖାଇପାରିବେ, ଭାଜି ଶାଗ ଖାଇପାରିବେ। ଏଗୁଡ଼ା ଆପଣ ପ୍ରଚୁର ମାତ୍ରାରେ ଖାଇପାରିବେ, ଏଥିରେ ବହୁତ ଗୁଡ଼ା ଭିଟାମିନ୍ସ ବି ଥାଏ ଏବଂ ଏଇଟା ଆପଣଙ୍କର ଷ୍ଟୁଲକୁ ବି ସଫ୍ଟ କରିକି ଆପଣଙ୍କର କନ୍ଷ୍ଟିପେସନ୍ ପ୍ରୋବ୍ଲେମ୍ରୁ ବି ଆପଣଙ୍କୁ ବଞ୍ଚାଏ। ତ ଆପଣ ଏଇଟା ଯେତେ ଚାହିଁଲେ ସେତେ ଖାଇପାରିବେ। ତ ଡ୍ରାଏ ଫ୍ରୁଟ୍ସରେ ଆପଣ ମନେ ରଖନ୍ତୁ, ଆପଣ ବାଦାମ କିମ୍ବା ଆଲମଣ୍ଡ ଯେଉଁଟା କୁହନ୍ତି ସେଇଟା ଇଜିଲି ଖାଇପାରିବେ। ତା ସାଙ୍ଗରେ ଆପଣ ଅଖରୋଟ କିମ୍ବା ୱାଲନଟ୍ ଖାଇପାରିବେ। କାଜୁ ଯେତେ କମ୍ ଖାଇବେ ସେତେ ଭଲ। କିସମିସ୍ ବି ଆପଣ କମ୍ ଖାଇବେ କିମ୍ବା ଖାଇବେ ନାହିଁ। ତା ସାଙ୍ଗରେ କେତେଟା ଦାନା ମାର୍କେଟରେ ମିଳେ, ଯେମିତିକି ଆପଣ ଫ୍ଲାକ୍ସ ସିଡ୍ କୁହନ୍ତି, ଚିଆ ସିଡ୍ସ କୁହନ୍ତି, ଆପଣ ସେଇଟା କିଣିକି ସେ ସିଡ୍ସ ଗୁଡ଼ାକୁ ବି ପାଣିରେ ଭିଜେଇକି ରଖିକି ଆପଣ ତାକୁ ବି ଖାଇପାରିବେ। ଆପଣ ଶୁଖା ବି ତାକୁ ଖାଇପାରିବେ। ଲୋକ ପଚାରନ୍ତି, ଆଜ୍ଞା ଆମେ ପ୍ରୋଟିନ୍ରେ କ'ଣ ଖାଇବୁ? ତ ପ୍ରୋଟିନ୍ରେ ଯଦି ଆପଣ ଭେଜିଟେରିଆନ୍ ଅଛନ୍ତି ଆପଣ ପନିର ଖାଇପାରିବେ, ଡାଲି ଖାଇପାରିବେ, ଗୋଟେ ଟୋଫୁ ବୋଲି ଗୋଟେ ଜିନିଷ ଆସେ ଆପଣ ତାକୁ ବି ଖାଇପାରିବେ। ଯଦି ଆପଣ ନନ୍ଭେଜ୍ ଖାଉଛନ୍ତି ଖାଆନ୍ତୁ, କିନ୍ତୁ ବହୁତ ବେଶୀ ମସଲା କିମ୍ବା କରିରେ ପକାଇକି ଯଦି ଆପଣ ନନ୍ ଭେଜିଟେରିଆନ୍ ଖାଇବେ ଆପଣଙ୍କର ପ୍ରୋଟିନ୍ ସାଙ୍ଗରେ ବହୁତ ବେଶୀ କୋଲେଷ୍ଟ୍ରୋଲ୍ ବି ବଢ଼ିବ। ତ ରେକମେଣ୍ଡେସନ୍ ହେଉଛି କି ଲିନ୍ ମିଟ୍ ଆପଣ ଖାଆନ୍ତୁ, ଯେଉଁଥିରେ ବହୁତ ବେଶୀ ମସଲା ନାହିଁ। କିନ୍ତୁ ମୁଁ ରେକମେଣ୍ଡ କରିବି, ଯଦି ଆପଣ ଭେଜିଟେରିଆନ୍ ପ୍ରୋଟିନ୍ ଖାଉଛନ୍ତି ସେଇଟା ସବୁଠାରୁ ଭଲ। ସେଥିରେ ଆପଣଙ୍କର ସୁଗର ବି ବଢ଼ିବନି, ବ୍ଲଡ୍ ପ୍ରେସର୍ ବି ବଢ଼ିବନି, ଆଉ କୋଲେଷ୍ଟ୍ରୋଲ୍ ବି ବଢ଼ିବନି, ଆଉ ଆପଣଙ୍କୁ ଭଲ ଏନର୍ଜି ବି ଆପଣଙ୍କର ପ୍ରୋଭାଇଡ଼ କରିବ ଏବଂ ଆପଣଙ୍କର ଦେହର ରିପେୟାର୍ ଆଣ୍ଡ ମେଣ୍ଟେନାନ୍ସ ୱାର୍କ ପାଇଁ ପ୍ରୋଟିନ୍ ବହୁତ ନିହାତି ଦରକାର। ତ ପ୍ରୋଟିନ୍ ନିଶ୍ଚୟ ଖାଇବାର ଅଛି। ମାଛ କେଉଁଟା ଖାଇପାରିବେ? ତ ମାଛ ମନେ ରଖନ୍ତୁ, ଯେତେ ଆପଣ ଛୋଟ ସାଇଜ୍ର ମାଛ ଖାଇପାରିବେ କିମ୍ବା କେତେଟା ଭେରାଇଟି ଯେମିତି ସାଲମନ୍, ମେକରେଲ୍, ଏଇ ମାଛ ଗୁଡ଼ା ଆପଣ ଇଜିଲି ଖାଇପାରିବେ। ଏଥିରେ ଆପଣଙ୍କର ବ୍ଲଡ୍ ସୁଗର ବେଶୀ ବଢ଼ିବ ନାହିଁ ଏବଂ ଏଇଟା ଓମେଗା ଥ୍ରୀ ଫ୍ୟାଟି ଆସିଡ୍ର ଗୋଟେ ରିଚ୍ ସୋର୍ସ ଅଛି। ତ ଆପଣଙ୍କର ହାର୍ଟ ପାଇଁ ବହୁତ ଭଲ ଅଛି ଏଇଟା। ସବ୍ଜି ଗୁଡ଼ାରେ ଅନ୍ୟ ସବ୍ଜି ଯେମିତି ଗ୍ରୀନ୍ ତ ଆମେ କହିଲା, ତା ଛଡ଼ା ଆପଣ କୋବି, ବନ୍ଧାକୋବି, ଫୁଲକୋବି ଏବଂ ବ୍ରୋକୋଲି ବି ଆଜିକାଲି ଇଣ୍ଡିଆରେ ମିଳୁଛି, ଆପଣ ଆରାମସେ ଖାଇପାରିବେ। ଗୋଟେ ଫ୍ରୁଟ୍ସ ଅଛି ଏଭୋକାଡ଼ୋ କୁହନ୍ତି, ସେଇଟା ଇଣ୍ଡିଆରେ ବହୁତ କମ୍ ମିଳେ, ଯଦି ଆପଣଙ୍କୁ ମିଳୁଛି ଆପଣ ସେଇଟା ବି ଖାଇପାରନ୍ତି। ଅନ୍ୟାନ୍ୟ ଫ୍ରୁଟ୍ସରେ ଆପଣ ଦେଖନ୍ତୁ, ସେଓ ଖାଇପାରିବେ, ଛୋଟ ସେଓ ହେଲେ ଗୋଟେ ଖାଇପାରିବେ, ବଡ଼ ସେଓ ହେଲେ ତାକୁ ଅଧା ଖାଆନ୍ତୁ। ପିଜୁଳି ଆପଣ ଖାଇପାରିବେ, ନାସପତି ଖାଇପାରିବେ, ଷ୍ଟ୍ରବେରୀ ଖାଇପାରିବେ, କେତେଟା ବେରୀ ଗୁଡ଼ା ଆସି ଯେମିତି ବ୍ଲୁ ବେରୀ ଏଗୁଡ଼ା ବି ଆପଣ ଖାଇପାରିବେ। ମନେ ରଖନ୍ତୁ, ଫ୍ରୁଟ୍ସରେ ଯେତେ ଆପଣ କଞ୍ଚା ଆଉ କମ୍ ରସବାଲା ଫ୍ରୁଟ୍ ଖାଇବେ ସେତେ ଭଲ। ଯେତେ ଆପଣ ପାଚିଲା ଆଉ ଆପଣ ରସବାଲା ଫ୍ରୁଟ୍ ଯେମିତି ଆମ୍ବ ହେଇଗଲା, ପାଚିଲା କଦଳୀ ହେଇଗଲା, ଅଙ୍ଗୁର ହେଇଗଲା, ଏଗୁଡ଼ାକୁ ଯେତେ ଏଭଏଡ଼ କରିବେ ଆପଣଙ୍କ ପାଇଁ ସେତେ ଭଲ। ଲୋକ ପଚାରନ୍ତି, ଆଜ୍ଞା ଆମେ କ୍ଷୀର ପିଇ ପାରିବୁ କି? ଆପଣ ଦିନକୁ ଗୋଟେ ଗ୍ଲାସ୍ କ୍ଷୀର ତା'ର ସର କାଢ଼ିକି କିମ୍ବା ମଲେଇ କାଢ଼ିକି ପିଇପାରିବେ, ଦହି ବି ଆପଣ ଖାଇପାରିବେ। ତ ଏଇଟା ଗୋଟେ ଭିଡ଼ିଓ ଥିଲା ଯେଉଁଥିରେ ମୁଁ କହିଲି ଆପଣଙ୍କୁ କେଉଁ ଫୁଡ଼ ଆପଣଙ୍କ ପାଇଁ ଭଲ। ଆଉ ଗୋଟେ ଭିଡ଼ିଓରେ ଆମେ ଡିସ୍କସ୍ କରିବା କେଉଁ ଫୁଡ଼ ଆପଣଙ୍କ ପାଇଁ ୱାର୍ଷ୍ଟ କିମ୍ବା ବହୁତ ବେଶୀ ଖରାପ, ଆପଣ ଜମାରୁ ଖାଇବା କଥା ନୁହଁ। ନେକ୍ସଟ ଭିଡ଼ିଓରେ ଆମେ ତା ବିଷୟରେ କଥା ଲାଗିବା।
जदि ए वीडियो आपनको भल लागला वीडियो को लाइक कर दियंतु एवं शेयर भी कर दियंतु चैनल रे जदि नुवा अछंदि चैनल लागु सब्सक्राइब कर दियंतु एमपीआ हेल्थ रिलेटेड वीडियो आमे ए चैनल रे बारंबार आणु थाउ जाकु देखि कि आपण आपनको डायबिटीज एवं अदर हेल्थ कंडीशन भी भलो कि मैनेज करि पारिबे आपण जदि चाहिबे आपण हमको ऑनलाइन कंसल्ट भी करि पारिबे आउ आपण ऑनलाइन कंसल्ट रो लिंक डिस्क्रिप्शन रे पाइ जिवे किमा क्लिनिक नंबर रे कॉल करिकि भी आपण ऑनलाइन कंसल्ट करि पारिबे आमर केतेटा बही अछि डायबिटीज एवं अन्यान्य सब्जेक्ट उपरे आपण चाहिले डिस्क्रिप्शन बॉक्स रो सेही बही रो लिंक गुडा नेकि आपण बही भी किणी पारिबे एवं ताको घरे पढ़ी के आपणको नॉलेज टा बढ़े पारिबे आज पई एतिकी नेक्स्ट वीडियो रे आउ थोरे देखा हेबो नमस्कार जय हिंद।